ରଜ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ରଜ କିପରି, କାହିଁକି ପାଳନ କରାଯାଏ, ତା ଉପରେ ମୋର ଭିଡ଼ିଓ ଏଇ ଚ୍ୟାନେଲରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଜିର ଟପିକ୍ ହେଉଛି, ଆମେ ଘରେ ଠାକୁର ପୂଜା କରିବା କି ନାହିଁ? ଯେହେତୁ 3 ଦିନ ସବୁ ଜିନିଷରୁ ବିରତି ଦିଆଯାଏ, ତେଣୁ ଘରେ ଠାକୁର ପୂଜା କରିବାଟା ଠିକ୍ ନା ଠିକ୍ ନୁହେଁ? ସବୁ ଦେବୀମାନେ ସେଦିନ ବସୁମତୀ ସ୍ନାନ ହୁଏ ନା, ଆମ ବସୁଧା ମା ଆମର ରଜସ୍ୱଳା ଥାନ୍ତି। ତ ତାକୁ ରିଲେଟ୍ କରିକି କୁହନ୍ତି କି ସବୁ ମା ମାନେ ମଧ୍ୟ ପୂଜା ପାଇବା କଥା ନୁହଁ ଏଇ ରଜ 3 ଦିନରେ। ତ ଚାଲନ୍ତୁ, ଆମେ ଆଗକୁ ଭିଡ଼ିଓରେ ଜାଣିବା କି ଏଇଟା ଠିକ୍ କେତେ ଦୂର ଆଉ କେତେ ଦୂର ଭୁଲ। ଦେଖନ୍ତୁ, ଘରେ ତ ଠାକୁର ପୂଜା ପାଇବା ନିହାତି ଆବଶ୍ୟକ। ପୂଜା ପାଇବା କଥା, ତାଙ୍କୁ କେବେ ବି ଅବହେଳା କରିବା କଥା ନୁହେଁ କେଉଁ ଦିନ ପୂଜାରୁ। ସବୁଦିନ ଆମେମାନେ ଯେମିତି ଖିଆପିଆ କରୁଛେ, ଠାକୁରଙ୍କୁ ମଧ୍ୟ ଆମେ ଭୋଗ ଲଗାଉ, ପାଣି ଦେଉ, ତାଙ୍କୁ ସେମିତି କରିବା କଥା। ସ୍ନାନ କରାଉ, ଫୁଲ ଦେଉ, ଚନ୍ଦନ ଦେଉ, ତାଙ୍କୁ ସବୁଦିନ କରିବା କଥା, କେବେ ଅବହେଳା କରିବା କଥା ନୁହେଁ। ଆଉ କ'ଣ ସେ ଉପାସ ରହିବେ ଠାକୁର ବୃନ୍ଦାବତୀ ମା ମାନେ ଆଉ ଦେଇ ପିଣ୍ଡିରେ ଈଶାଣୀ ଯେଉଁଟା, ସେଇଠି ସେଟା ତ ପୂଜା ହେବ ନା? ତାକୁ କେବେ ଆମେ ଅବହେଳା କରିପାରିବା ନାହିଁ। ତ ମୁଁ ତାକୁ ଆଗକୁ ଆପଣଙ୍କୁ ବୁଝେଇବି କ'ଣ ପାଇଁ କହୁଛି। ତ ମାନେ ସେଇ ଦିନ ଆପଣ ଯଜ୍ଞ ହେଲା, ହୋମ ହେଲା, ଏଇସବୁ ଆପଣ ଜିନିଷ କରିପାରିବେନି, କିନ୍ତୁ ଠାକୁର ଘରେ ଠାକୁର ନିହାତି ପୂଜା ପାଇବେ। ଦେଖନ୍ତୁ, ମୁଁ କହୁଛି, ରଜସ୍ୱଳା ଅଛନ୍ତି ବୋଲି ପର୍ଟିକୁଲାର ବସୁମତୀ ମାଙ୍କର ହିଁ ନାଁ କୁହାଯାଉଛି। ଯାହାକୁ ପଚାରିବେ ରଜସ୍ୱଳା କିଏ ଥିଲେ ରଜରେ, ସମସ୍ତେ କହିବେ ଛୋଟଠୁ ବଡ଼ ଯାଏଁ କି ବସୁମତୀ ମା ସେଇ ଟାଇମ୍ରେ ରଜସ୍ୱଳା ଥାଆନ୍ତି। ତେଣୁ ଆପଣମାନେ ସବୁ ଠାକୁରକୁ କେମିତି ଯୋଡ଼ିଦେବେ, ଯଦି ସବୁ ଠାକୁର ଏକା ବୋଲି? ହଁ, ଗୋଟେ ଠାକୁର, ତାଙ୍କର ଭିନ୍ନ ଭିନ୍ନ ରୂପ, ମୁଁ ମାନୁଛି। କିନ୍ତୁ ତାହେଲେ ଆପଣ ଫଟୋ ମା ସରସ୍ୱତୀ, ମା ଦୁର୍ଗା ଆଉ ଆପଣଙ୍କର ଲକ୍ଷ୍ମୀ, ଏମିତି ସମସ୍ତଙ୍କର ମୂର୍ତ୍ତି କାହିଁ ରଖୁଛନ୍ତି? ଗୋଟିଏ ଠାକୁରଙ୍କ ମୂର୍ତ୍ତି ତ ରଖିକି ଆପଣ ପୂଜା କରିପାରିବେ ନା? ସେଇଭଳି ଭାବରେ ଇଏ ହେଉଛନ୍ତି ଠାକୁରଙ୍କର ଗୋଟେ ଅଲଗା ରୂପ। ମା ବସୁମତୀ ହେଉଛନ୍ତି ବରାହ ନେଇଥିଲେ ଯେତେବେଳେ ବିଷ୍ଣୁ, ତାଙ୍କର ଗୋଟେ ରୂପ ବରାହ, ଜାଣିଥିବେ ଆପଣମାନେ, ତାଙ୍କର ସ୍ତ୍ରୀ ଥିଲେ ବସୁମତୀ ମା। ସେହିଭଳି ସେ ତାଙ୍କର ସେହି ରୂପକୁ, ମାନେ ସେଇ ବସୁମତୀ ରୂପକୁ, ତାଙ୍କ ପାଇଁ ଏ ପୂଜା, ତାଙ୍କ ପାଇଁ ରଜ। ତେଣୁ ଆମେ ସେଇଟା ପାଳନ କରିବା କେବଳ ତାଙ୍କ ପାଇଁ। ଯଦି ସେମିତି ଥାନ୍ତା ଲକ୍ଷ୍ମୀ, ଆମେ ତ କହିବା ସେ ଠାକୁର ମାନେ ଭୂଦେବୀ ସିଏ, ଯେଉଁମାନେ ସବୁ ଭୂଦେବୀ ତାଙ୍କୁ ପୂଜା କରିବା କଥା। ମାନେ ସୀତା ହେଲେ, ରାଧା ହେଲେ, ଯେଉଁ ଭୂଦେବୀ, ତାଙ୍କୁ ଆମେ ସେଦିନ ସ୍ନାନ କରିବା କଥା, ତାଙ୍କ ପୂଜା ବନ୍ଦ କରିବା କଥା, ସେମିତି ନୁହଁ। କାରଣ ଦେଖନ୍ତୁ, ଲକ୍ଷ୍ମୀ ବି ପୁରୀରେ ଅଛନ୍ତି ଜଗନ୍ନାଥ ମନ୍ଦିରରେ। ଆପଣ କାହାଠୁ ବି ବୁଝିପାରିବେ, କେବେ ବି ଲକ୍ଷ୍ମୀଙ୍କ ପୂଜା ଏଠି ବନ୍ଦ ହୁଏ ନାହିଁ। ସେହିଭଳି ଭାବେ ଆମେ ଘରେ ଠାକୁରଙ୍କର ବା ମା ମାନ, ମା ଠାକୁରଙ୍କ ଯେଉଁମାନେ ଅଛନ୍ତି, ତାଙ୍କୁ କାହିଁକି ପୂଜା ବନ୍ଦ କରିବା? ଏଇଟା କେବଳ ବସୁମତୀ ମାଙ୍କ ପୂଜା। ବସୁମତୀ ମାଙ୍କ ନିମନ୍ତେ ଏଇ ପୂଜା, ବସୁମତୀ ମାଙ୍କ ନିମନ୍ତେ ଏଇ ରଜ। ତେଣୁ ଆମେ 3 ଦିନ ବସୁମତୀ ମାଙ୍କୁ, 3 ଦିନ ପରେ ବସୁମତୀ ସ୍ନାନ ଦିନ ଆମେ ତାଙ୍କୁ ସ୍ନାନ କରେଇଥାଉ। ଆପଣ ଦେଖିବେ, ନିହାତି ସେଦିନ ବର୍ଷା ବି ହୁଏ, ମାନେ ପ୍ରକୃତି ବି ସ୍ନାନ କରାଏ ମା ବସୁଧାକୁ, ବୁଝିଲେ? ତେଣୁ ଆପଣ ଘର ଠାକୁର କେବେ ବି ପୂଜା କରିବା ବନ୍ଦ କରିବେନି। ସବୁବେଳେ ଗୃହସ୍ଥ ଯେଉଁମାନେ ଅଛନ୍ତି, ଘର ଠାକୁର ମା ବୃନ୍ଦାବତୀ, ନିଜ ଦେଇ ପିଣ୍ଡି, ଆପଣ ଯେମିତି ପୂଜା କରୁଛନ୍ତି, ସବୁଦିନ ଆପଣ ପୂଜା କରିପାରିବେ। ହଁ, ଆଉ ରହିଲା ସ୍ନାନ କଥା। ଆପଣ ଯଦି ସ୍ନାନ କରିବା ପାଇଁ ଚାହୁଁଛନ୍ତି, ସଂକ୍ରାନ୍ତି ଦିନ ଆପଣ ସବୁ ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ସ୍ନାନ କରିକି ପୁଣି ଆଉଥରେ ନୂଆ ଲୁଗା କନା ଲଗେଇକି ଆପଣ ପିନ୍ଧେଇକି ବସେଇ ପାରିବେ, ଏହା ଠିକ୍ ଅଛି। କିନ୍ତୁ ବସୁମତୀ ସ୍ନାନ ଦିନ କେବଳ ବସୁମତୀ ମାଙ୍କୁ ହିଁ ଆପଣ ସେଦିନ ସ୍ନାନ କରାଇବେ। ଆଉ କେଉଁ କୌଣସି ଠାକୁରଙ୍କୁ ଆପଣ ସେମିତି ସ୍ନାନ କରିବେ ମାନେ ନାହିଁ କି ପୂଜା ବନ୍ଦ ରହିବ କି ମା ଠାକୁରମାନେ ମଧ୍ୟ ରଜସ୍ୱଳା ଥାନ୍ତି, ସେମିତି କିଛି ବି ନୁହଁ। ବସୁମତୀ ମା ହିଁ ରଜସ୍ୱଳା ଥାନ୍ତି, ତେଣୁ ବସୁମତୀ ସ୍ନାନ ହିଁ କରାଯାଏ। ଆଉ କୌଣସି ଠାକୁରଙ୍କ ପୂଜା ବନ୍ଦ କରାଯାଏ ନାହିଁ। ଠିକ୍ ଅଛି? ଆପଣ ନୋଟିସ୍ କରିବେ, ଆପଣଙ୍କ ଘର ପାଖାପାଖି ଯେଉଁ ମନ୍ଦିର ବି ଥିବ, ମାଙ୍କ ମନ୍ଦିର ହେଲା, ମା ମଙ୍ଗଳା, ମା ଲକ୍ଷ୍ମୀ, ରାମ ସୀତାରାମ ମନ୍ଦିର, ଆପଣ ନିଜେ ଦେଖିବେ, ସେଠି ମଧ୍ୟ ଆପଣ ମନ୍ଦିରରେ ଭଗବାନ ପୂଜା ପାଉଛନ୍ତି, ସେଠି ମଧ୍ୟ ବନ୍ଦ ହୁଏ ନାହିଁ। ତ ଆଜି ଆମେ ଜାଣିଲେ କି ରଜ 3 ଦିନ ଯାକ ଘର ଠାକୁର ପୂଜା କରିବା କଥା କି ନାହିଁ, କ'ଣ ପାଇଁ ପୂଜା କରିବା, କ'ଣ ପାଇଁ ପୂଜା କରିବାନି। ତ ଆଶା କରୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ଏହିଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଜାଣିବା ଭିଡ଼ିଓ ଚାହୁଁଥିଲେ, ତାହେଲେ କମେଣ୍ଟ କରିବେ। ରହୁଛି, ନମସ୍କାର। ଦେଖାହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ।